ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଯିବା ଆମେ। ଏ ଲାଗିଛି ଆମର ଆସାମ ଗୁଆ ଆଉ ମୋହିତ ନଗର, ମୋହିତ ନଗର ଆସାମ ଗୁଆ ଲାଗିଛି। ଇଏ ଲାଗିଲାଣି ଗତ ବର୍ଷ ଅଗଷ୍ଟ, ମାନେ 2022 ଅଗଷ୍ଟରେ ଲାଗିଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି ସବୁ ସବୁ ଗଛରୁ। ଏବେ ହେଲାଣି 2023 ସେପ୍ଟେମ୍ବର, ଗୋଟାଏ ବର୍ଷ ଗୋଟାଏ ମାସ ହେବ ଗଛକୁ। କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। ଏସବୁ ଗଛ ଲାଗିବାର କାରଣ ମାନେ ଆମେ ମଲ୍ଟିପୁଲ୍ ଚାଷ ଉପରେ ବେଶୀ ଧ୍ୟାନ ଦେଉଛୁ, ସ୍ମାର୍ଟ ଚାଷ ଉପରେ। ସ୍ମାର୍ଟ ଚାଷ କ'ଣ? ଆମର ଗୁଆ ଗୁଆ ଲାଗିଲା, ଗୁଆ ଫଳିଲା, ଗୁଆ ତଳେ ଆପଣ କୁକୁଡ଼ା ରଖିପାରିବେ କି ଆପଣଙ୍କର ଛେଳି କିଛି ଛାଡ଼ିପାରିବେ ଗ୍ରେଜିଂ ପାଇଁ। ସେମାନେ ଗ୍ରେଜିଂ କଲେ, କିଛି କିଛି ବୁଲିଲେ, ତାଙ୍କର ଚାଲିବା ହେଲା, କି ଆପଣ ମେଣ୍ଢା ବି ରଖିପାରିବେ, ଅଣ୍ଡା ଦିଆ କୁକୁଡ଼ା ବି ପାରିବେ। ବାଡ଼ି ଅଗଣାରେ ଯଦି ଆପଣଙ୍କର ଅଳ୍ପ ଜାଗା ଅଛି, ଆପଣଙ୍କ ଗୁଆ ସହିତ କୁକୁଡ଼ା କିଛି ରଖିପାରିବେ। ଦେଖନ୍ତୁ, ଏ ଗୋଟାଏ ମିନିମମ୍ 5 ଗୁଣ୍ଠର ଜାଗା ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା 5 ଗୁଣ୍ଠର ଜାଗାରେ ଇଏ ପୁରା ଗୁଆ ଲାଗିଛି। କେତେ ସୁନ୍ଦର ତ ଗୋଟେ ଗୋଟେ ବର୍ଷର ଗଛ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ମଲ୍ଟିପୁଲ୍ ଚାଷ ଉପରେ ଧ୍ୟାନ ଦିଅନ୍ତୁ। ଗୋଟାଏ ଚାଷରେ ଯଦି ଆପଣ କିଛି କ୍ଷତି ହେଉଛି, ଆଉ ଗୋଟେ ଚାଷ ଆପଣ ଭରପାଇ କରିପାରିବେ। କି ଯଦି ଆପଣ ଛେଳି ଚାଷ କରୁଛନ୍ତି କି ମେଣ୍ଢା ଚାଷ କରୁଛନ୍ତି, କିଛି ଯଦି ଆପଣଙ୍କର ବର୍ଷାରେ 4 5ଟା ମୋର୍ଟାଲିଟି ହେଉଛି, ତ ଆପଣ ଯଦି ଗୁଆ ଚାଷ କରୁଛନ୍ତି, ଗୁଆରୁ କିଛି ଆପଣଙ୍କର କଭରେଜ୍ ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ମଲ୍ଟିପୁଲ୍ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏ ପୁରା ବାଡ଼ି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆମର ଲାଗିଛି 5 ଗୁଣ୍ଠ ଜମିର ପୁରା ଗୁଆ ଲାଗିଛି ସବୁ।